କରୁଛି ଟାଟା ପାୱାର। ଲୋକେ ଭୋଗୁଛନ୍ତି କଷଣ, ହେଲେ ଟାଟା ପାୱାର ମାରୁଛି ଭାଷଣ। ଲୋକଙ୍କୁ ସାମାନ୍ୟତମ ସେବା ଯୋଗାଇବାରେ ଟାଟା ପାୱାର ବିଫଳ। ବିଧାୟକଙ୍କ ଉପସ୍ଥିତିରେ ଲୋକେ ପ୍ରକାଶ କଲେ ଅସନ୍ତୋଷ, ଭୁଲ ସ୍ୱୀକାର କଲା ଟାଟା ପାୱାର। ନଜର ପକାନ୍ତୁ ଜୟପୁର ସହରର ଏହି ଦୃଶ୍ୟ ଉପରେ, କେମିତି ମାଳମାଳ ତାରରେ ଘେରା ହୋଇ ରହିଛି ସହର, ବିପଦରେ ଜନତାଙ୍କ ଜୀବନ। କେତେବେଳେ ଭାରି ଯାନ ଲାଗି ଛିଡ଼ୁଛି ତାର, ତ ପୁଣି କେତେବେଳେ ତାର ଲାଗି କାହାର ଜୀବନ ଯାଉଛି। ଖାଲି ଏତିକି ନୁହେଁ, ମାସ ମାସ ଧରି ବାରମ୍ବାର ନୂତନ ବିଜୁଳି ଲାଇନ ସଂଯୋଗ କରିବା ପାଇଁ ଗୁହାରି କରି ଏବେ ଅନ୍ଧାରରେ ଲୋକେ ବିଜୁଳି ଆଲୁଅ ନ ପାଇ ସମସ୍ୟା ମଧ୍ୟରେ ପାଠ ପଢ଼ୁଛନ୍ତି କୁନି କୁନି ଛାତ୍ରଛାତ୍ରୀ। ଜୟପୁର ସହରର 4 ନମ୍ବର ୱାର୍ଡର ଖ୍ରୀଷ୍ଟିଆନ ପେଟା ସାହିରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରରେ ବିଜୁଳି ଅଭାବରୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକ। ମାତ୍ର ବାରମ୍ବାର ଖବର ପ୍ରସାରଣ ପରେ ବି ସୁଧୁରି ନାହିଁ ଟାଟା ପାୱାର କି ହେଉନାହିଁ ସହରର ସମସ୍ୟାର ସମାଧାନ। ଆମ ୱାର୍ଡର ଅଙ୍ଗନବାଡ଼ି ଦିଦି ଅଛନ୍ତି, ସେ କମ୍ପ୍ଲେନ୍ କରିଥିଲେ କି 9 ମାସ ହେଲାଣି କମ୍ପ୍ଲେନ୍ ସେମାନଙ୍କର କରେଣ୍ଟ ପାଇଁ, ସାର୍ କରେଣ୍ଟ ପାଇଁ ସେମାନେ ବିଦ୍ୟୁତ ଇଏ ପାଇଁ ଦେଇଥିଲେ ଯେ ଏଇ ଯାଏଁ ସେମାନେ କିଛି ଏକ୍ସନ୍ ନେଇନାହାନ୍ତି। ଯାଇଥିଲାରୁ ଅଫିସ୍ ଯାଇଥିଲେ, ବିଦ୍ୟୁତ ଅଫିସ୍ରେ ଯାଇଥିଲେ, ସେମାନେ କହିଲେ ଅନଲାଇନ୍ କଟିଯାଇଛି ଆପଣଙ୍କର, ଅନଲାଇନ୍ କରନ୍ତୁ ବୋଲେ। ଅନଲାଇନ୍ କଲା ପରେ ବି ସେମାନେ କିଛି ଏକ୍ସନ୍ ନେଉନାହାନ୍ତି। ଫ୍ୟାନ୍ ଅଛି, ଏର ଅଛି, ଏଲ୍ସିଡି ଟିଭି ଅଛି, ଛୁଆମାନେ ବହୁତ ହଇରାଣ ହେଉଛନ୍ତି। ମାନେ ଆମେ ତ ଡିପୋଜିଟ୍ କରୁଛୁ ନା, ଲାଇନ୍ ଆସିକି ଦେଇଦେବା କଥା, ଆଉ ସେ ସାର୍ଙ୍କ ଫୋନ୍ କଲ୍ କଲେ ତାଙ୍କ ରିସିଭ୍ ବି କରୁନାହାନ୍ତି। ଅନ୍ୟପଟେ ଏ ସମସ୍ୟା ଜୟପୁର ସହର ସମସ୍ତ ୱାର୍ଡରେ ଥିବା କଥା ବୈଠକରେ କହିଛନ୍ତି ସ୍ଥାନୀୟ ୱାର୍ଡ ମେମ୍ବର। ବିଧାୟକ ଓ ଜୟପୁର ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ଟାଟା ପାୱାର ନାଁରେ ଅଭିଯୋଗ ବଖାଣିଛନ୍ତି ସ୍ଥାନୀୟ ୱାର୍ଡ ମେମ୍ବରମାନେ। ଅନ୍ୟପଟେ ଖୋଦ ଜୟପୁର ବିଧାୟକ ତାଙ୍କୁ ତାଗିଦ କରିଥିଲେ, ସେପଟେ ନିଜ ଭୁଲକୁ ସ୍ୱୀକାର କରିଛନ୍ତି ଟାଟା ପାୱାର କର୍ମଚାରୀ। ବର୍ତ୍ତମାନ ଯେଉଁ ଅନଲାଇନ୍ ସିଷ୍ଟମ ହୋଇଯିବାରୁ ଡାଇରେକ୍ଟ କଥା ହୋଇପାରୁନାହାନ୍ତି, ଯେକୌଣସି କାମ ଅନଲାଇନ୍ ଥ୍ରୋରେ ହେଉଛି, ଯେକୌଣସି ଏବେ କାଉନସିଲର୍ ହେଉ କି ସାଧାରଣ ଲୋକ ହେଉ କି ଚେୟାରମ୍ୟାନ୍ ହେଉ ଯିଏ ହେଉଛନ୍ତି, ସେମାନେ ଆମକୁ କଣ୍ଟାକ୍ଟ କରିବାକୁ ହେଲେ ହେଇଯାଉଛି। ଜନସାଧାରଣ ମାନେ କଣ୍ଟାକ୍ଟ କରିବାକୁ ହେଲେ ସେମାନେ ଡାଇରେକ୍ଟ 1912 ବା ଯେଉଁ 1800 ସେ ନମ୍ବରଟା କଣ୍ଟାକ୍ଟ କରିବାକୁ ପଡ଼ୁଛି। ସେ ସିଷ୍ଟମ ସେମିତି ଟାଟା TPS ଆସିଲାଠୁ କରିଦେଇଛନ୍ତି। ସମସ୍ତଙ୍କୁ ଅନୁରୋଧ କରାଯାଇଛି, ଜାତି ଧର୍ମ ନିର୍ବିଶେଷରେ ସବୁ ମ୍ୟୁନିସିପାଲିଟିର କାଉନସିଲର୍ମାନେ ଏକଜୁଟ୍ ହୋଇକରି ବିଭିନ୍ନ ଦଳ, ଯେଉଁ ଦଳର ଲୋକ ହୁଅନ୍ତୁ, ଟାଟା ଅଫିସ୍ ଘେରାଉ କରିବୁ, ଘେରାଉ କରିକି ତାଙ୍କୁ ସେଇଠି ପାଇଟି ସିଧା କରିବୁ। ସବୁଠୁ ବଡ଼ କଥା, ରାଜ୍ୟରେ ବିଜୁଳି ସମସ୍ୟାକୁ ନେଇ ସ୍ଥାନୀୟ ଅଞ୍ଚଳରେ କଲ୍ ସେଣ୍ଟରର ବ୍ୟବସ୍ଥା କରାଯାଇଥାଏ, ଯେଉଁଠି ଉପଭୋକ୍ତା ନିଜ ସମସ୍ୟା ବାବଦରେ ଜଣାଇ ପାରୁଥିଲେ। କିନ୍ତୁ ତତ୍କାଳୀନ ସରକାରଙ୍କ ଅପାରଗତା ପାଇଁ ବର୍ତ୍ତମାନ ଟାଟା ପାୱାର ଜୁଲମର ଶିକାର ସାଧାରଣ ଜନତା। କୋରାପୁଟ ଜୟପୁରରୁ ମନୋଜ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।